24,259 ସଂଖ୍ୟାର ନିକଟତମ ସହ ନିର୍ଣ୍ଣୟ କରିବା। 24,259ର ନିକଟତମ ସହ କିଏ ହେଇପାରେ? 24,200 ହେଇପାରେ ବା 24,300 ହେଇପାରେ। ଏବେ ଆମେ ଜାଣିବା କେମିତି 24,200 ହେବ କି 24,300 ହେବ? ଆମେ କ'ଣ କରିବା? ଗୋଟେ ସଂଖ୍ୟା ରେଖା ନେବା। ସେ ସଂଖ୍ୟା ରେଖାରେ ଆମେ 24,259କୁ ଦର୍ଶାଇବା। ଏଠି ଆମେ ଦେଖିପାରୁଛନ୍ତି, ଏଇ ବିନ୍ଦୁଟି 24,259କୁ ଦର୍ଶାଉଛି। ତେବେ ଯଦି ଏ ବିନ୍ଦୁଟି 24,259କୁ ଦର୍ଶାଏ, ତେବେ ଆମେ ଏଠୁ ଦେଖିକି ଜାଣିପାରୁଛୁ ଏହା କାହାକୁ ନିକଟତମ, 24,300କୁ ନିକଟତମ କିମ୍ବା 24,200କୁ ନିକଟତମ। ଆମେ ଏଠି ଦେଖିଲେ ଜାଣିପାରୁଛନ୍ତି ଯେ ଏଟା 24,300କୁ ନିକଟତମ। ଯଦି ଆମେ ସଂଖ୍ୟା ରେଖାରୁ ଜାଣିପାରୁନି, ତାହେଲେ ଆମେ କ'ଣ କରିବା? 24,300ରୁ 24,259କୁ ମାଇନସ୍ କରିବା। ତାପରେ 24,200ରୁ ମାଇନସ୍ କରିବା 24,259କୁ। ତେବେ ଯୋଉ ମୂଲ୍ୟଟି ଆସିବ ବିୟୋଗ ଫଳ, ତାର ପରମ ମାନ ଆମେ ଯଦି ନବା, ଯାହାକୁ ଆବସଲ୍ୟୁଟ୍ ଭ୍ୟାଲ୍ୟୁ ବୋଲି କୁହନ୍ତି, ପରମ ମାନ ଯେଉଁ ଯେଉଁ ସଂଖ୍ୟାର, ମାନେ ଯେଉଁ ସହରରୁ ବିୟୋଗ କରିବା ଦ୍ୱାରା ବିୟୋଗ ଫଳଟି ସବୁଠୁ କମ୍ ଆସୁଛି, ସେ ତାକୁ ନିକଟତମ ହବ। ତେଣୁ ଏଇ କ୍ଷେତ୍ରରେ ଉତ୍ତର ହବ 24,300।